କ'ଣ ସେ ପାପ କରିଛି କି ଆଣି ମୁହଁ ଦେଖାଉନି। ତ ମୁଢ଼ି ଖାଇଛି କାକୁଡ଼ି ମଟର ଛଡ଼ା ହେଇ ମସଲା ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ସାଙ୍ଗମାନଙ୍କ ସହିତ ବନରେ ଭୋଜି ଚାଲିଛି। ତ ଦେଖନ୍ତୁ ଇଏ କେଉଁ ଭଳିଆ ଜଙ୍ଗଲ ହେଇଛି। ତ ଏଠି 6 ଜଣ ଆମେ ଆସିଥିଲୁ ଭୋଜି କରିବା ପାଇଁ ଜଙ୍ଗଲକୁ। ତ ଇଏ ଭୋଜି ଚାଲିଛି, ନ୍ୟୁ ଇୟର୍ ଭୋଜି 2024 ପାଇଁ ଭୋଜି ଚାଲିଛି। ତ ସ୍ମଲ୍ ଛୋଟ ଭୋଜି ଏତେ ବଡ଼ ଆକାରରେ କରୁନାହୁଁ। ତ ଚାଲନ୍ତୁ ପିଲାମାନେ କ'ଣ ସବୁ କରୁଛନ୍ତି ଦେଖିବା। କାଠ ଭଙ୍ଗା ଚାଲିଛି, ଦେଖନ୍ତୁ କାଠ ବେଶୀ ବଡ଼ ବଡ଼ ନାହିଁ, ମିଳୁନି ଜଙ୍ଗଲ କାଠ ହିଁ ନାହିଁ। ତ ଏଠି ରୋଷେଇ ଅଛନ୍ତି ଦୀପୁ ସାର୍, ଦୀପୁ ୟୋ ଡିଜେ ଡିଜେ ଦୀପୁ। ତ ବର୍ତ୍ତମାନ ଚିକେନ୍ କଷା ହେବ, ପିଆଜ ଏବେ ପାଇଛି ଏବେ। ତ ଏପଟେ କାଳିଆ ଛଡ଼ଉଛି ମଟର, ଗ୍ରୀନ୍ ମଟର। ଏପଟେ ଆମର ଅଛନ୍ତି ରାହୁଲ ଭାଇ, ରାହୁଲ ଭାଇ ଆମର ଚୁଲି ଜାଳିବାରେ ବ୍ୟସ୍ତ, ବଢ଼ିଆ ଚୁଲି ଜାଳୁଛନ୍ତି, ଦେଖନ୍ତୁ ପୁରା ଘୋ ଘୋ ପୁରା ଘୋ ଗା। ତ ଠିକ ଅଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ମଟର ଛଡ଼ା ହେଇ ରଖା ହେଇଛି, ଆଉ ସ୍ପେଶିଆଲ ଆସିଛି ମୁଢ଼ି, ପନିକି ରଖି ପଳେଇଛି। ତ ଆଉ ଏପଟେ ରହିଛି ଧନିଆ ପତ୍ର, ଟମାଟୋ କଟିଂ କରା ରଖା ହେଇଛି। ତ ଦେଶୀ ଚିକେନ୍ ଦେଖନ୍ତୁ, ସ୍ପେଶାଲାଇଜ୍ ହେଉଛି ଦେଶୀ ଚିକେନ୍, ଦେଶୀ ଗଞ୍ଜା 4 ଖଣ୍ଡେ ଚିକେନ୍, ପୁରା ଗାଉଁଲି ଷ୍ଟାଇଲ୍ ଆଜି ହେବ ଦେଶୀ ଚିକେନ୍, ବହୁତ ଟେଷ୍ଟି। ତ ଆଜି ସେଇ ଗାଉଁଲି ପ୍ରୋସେସିଂରେ ଆଜି କରାହେବ ଚିକେନ୍, ଦେଶୀ ଚିକେନ୍। ତ ଇଏ ହେଉଛନ୍ତି ଦେଶୀ ଚିକେନ୍ ପାଇଁ ପ୍ରସ୍ତୁତ ହେଉଛି ମସଲା। ତ ମସଲାରେ ଏବେ ପଡ଼ିଲା ପେଷ୍ଟ, ପକେଇ ଦେଉଛୁ କ'ଣ ଧୋଇକି ତ ବହୁତ ଜାଣିପାରୁନ କି। ତ ଇଏ ପଡ଼ିଲା ପ୍ରିୟା ମସଲା, ତ ଇଏ ପକେଇବେ ବହୁତ ଟେଷ୍ଟ ଲାଗିବ। ଆଜି ଜଙ୍ଗଲରେ ଖାଇବା ଦେଶୀ ଚିକେନ୍, ତ ଏଠି ଦେଶୀ ଚିକେନ୍ର ମଜା ଆଜି ନେବା। ଗଞ୍ଜା ଆସିଥିଲା 4 ଆସିଥିଲା, ତ 4 କଟିଂ କରିକି ଦେଶୀ ଚିକେନ୍ ଜରିରେ ଥୁଆ ହେଇଛି, ରଖା ହେଇଛି। ତ ଆଜି ଆମେ ତାକୁ ଆଜି ରୋଷେଇ ଆଜି ରୋଷେଇ କରିକି ଖାଇବା ଆଜି। ତ ନ୍ୟୁ ଇୟର୍ ପାର୍ଟିଏ, ଛୋଟ ପାର୍ଟି ବେଶୀ ବଡ଼ ନାହିଁ। ତ ଏପଟେ କାଳିଆ ବାବୁ ସାହାଯ୍ୟ କରୁଛନ୍ତି ପାଣି, ବାସ୍ ଗୋଟେ ବେଶୀ ଦିନ ଦେଖିବୁ ବେଶୀ ଲଙ୍କା ହେବନି, ରୁଚି ଲଙ୍କା ହେବ ବେ ଭିଡ଼ଟା ଦେଖେଇଲେ। ତ ମସଲା ବନି ଆସିଲାଣି, ତ ସବୁ ମସଲା ପକା ହେଉଛି। ଆଉ ଆସିଲା ଏବେ ଆମର ଚିକେନ୍ର ଅଲଗା ଟାଇପ୍ର ସ୍ମେଲ୍ ବି ଆସିଗଲା, ପୁରା ଗଜବ ସ୍ମେଲ୍ ଆସିଲା। ମସଲା ପକେଇବା ପରେ ତା ସ୍ମେଲ୍ ଅଲଗା ଟିକେ ଆସିଲାଣି, ବଢ଼ିଆ ବାସ୍ନା ହେଉଛି, ପୁରା ଜାରା ଖାରା। ତ ଆଜି ଖାଇବା ଦେଶୀ ଚିକେନ୍ ସହିତ ମୁଢ଼ି। ତ ଆମେ ଆଜି ଜଙ୍ଗଲ ଆଜି ଆମେ ଏଇଭଳିଆ ପ୍ଲାନିଂ କରିକି ଆଜି ଆସିଛୁ। ତ ଓନ୍ଲି ଦେଶୀ ଚିକେନ୍ ସହିତ ମୁଢ଼ି ଖିଆ ହେବ ଆଜି। ଗାଈ ସାହେବ ଦେଖିବା ଦେ ମସଲାଟା କେମିତି ହେଇଛି, ପୁରା ଅଲଗା ପ୍ରକାର ହେଲା ଦେଶୀ ଚିକେନ୍ ପାଇଁ ମସଲା ରେଡ଼ି। ଦେଖନ୍ତୁ ପିଲାମାନେ ସବୁ ଛିଡ଼ାଛନ୍ତି, ଖାଲି ନିଆଁ ଜଳେଇବ କହୁଛି, କହୁଛି ଜାରା ଖାରା କରିଦେବି, ପୁରା ସବୁ ପୁଣି ଜାଳି ପୁଡ଼ି ପୁରା 500 କରିଦେବ। କ'ଣ କହିଲୁ ଗଞ୍ଜାଟା କହ କହ କ'ଣ ହବ କହିଲୁ, ପ୍ରଶାନ୍ତ ବାବୁ ଏଠି ଟିକେ ହାଏ କରିଦିଅ, ସେଠି ବୁଲ ଟିକେ ପ୍ରଶାନ୍ତ ବାବୁ ଆଡ଼େ ଫେରି ହବ ହାତ। ଦୀପଦ କହ, ଦୀପଦ ଆମର ତ ଚାଲିଛି ରୋଷେଇ ଚାଲିଛି, ତା ସହିତ ଛୋଟ କହ ଦେଶୀ କୁକୁଡ଼ା ହେଇଛି ଆମର, ଦେଶୀ ଗୋଟେ ପେଣ୍ଠି ଦୁଇଟା, ସେ ବଣ ଗଞ୍ଜା ଦୁଇଟା ମିକ୍ସିଂ ହେଇଛି।
ମାନ ପହିଲା ଦେଶୀ ଚିକେନ ଦେଶୀ ଚିକେନ କରାଟ ଏଇଟା ଏଇଥିରେ କ କ ହେଲା କୁକୁଡ଼ା ଆଗରୁ ଯା ଏଲ ବି ଆସିବା ସୁରୁ ହେଇଗଲାଣି ମସ୍ତ ବାଲା ପୁରା ଗଜବ ଚିକେନ ରେଡ଼ି ହେଇ ଆସିଲାଣି ତ ଇଏ ଚାଲିଛି ଏବେ କଷା ଚାଲିଛି ଆଉ ଦଶ ମିନିଟ୍ ଲାଗିବ ହେବା ପାଇଁ ଦଶ ମିନିଟ୍ ପରେ ଖାଇବା ଷ୍ଟାର୍ଟ କରିବା ଲାଗିଦେବି ମସ୍ତ ହେଇଛି ପୁରା ପୁରା ଜବରଦସ୍ତ ତ ଲାଷ୍ଟରେ ପକାଇବା ଧନିଆ ପତ୍ର ଆଉ ଗରମ ମସଲା ତ ଏବେ ଆମେ ଆକୁ ଗୋଟେ ଗୋଡ଼ଣୀ ମାରିକି ଦୁଇ ମିନିଟ୍ ପାଇଁ ଛାଡ଼ିଦେବା ଦିଅ ଗୋଡ଼ଣୀଟା ଦେଲ ଜଣ ବର୍ତ୍ତମାନ ଆକୁ ଘୋଡ଼ଣୀ ଦେଇକି ଦୁଇ ମିନିଟ୍ ପାଇଁ ଛାଡ଼ିଦେଲା ୟାକୁ ଓହ୍ଲା ତୁ ଦେଶୀ ଚିକେନ ରେଡ଼ି ହେଇଗଲା କିନ୍ତୁ ଖାଇବା ରେଡ଼ି ହେଇଗଲା ତ ମୁଢ଼ି ଗୋଟେ ସାଇଡ଼୍ରେ ରଖାହେଇଛି ସବୁ ଚିକେନ ବଢ଼ା ହେଇଗଲା ଦେଶୀ ଚିକେନ ବଢ଼ା ହେଇଗଲା ତ ଏପଟେ ରଖାହେଇଛି କାକୁଡ଼ି ଆଉ ପିଆଜ ଆଉ ଲୁଣ ଲଙ୍କା ଲୁଣ ତ ଏପଟେ ରଖାହେଇଛି ଚିକେନ କଡ଼େଇ ଦେଖନ୍ତୁ ଦେଶୀ ଚିକେନ ପ୍ରସ୍ତୁତ ହେଇଯାଇଛି ତ ଆମେ ସମସ୍ତେ ଖାଇବା ପାଇଁ ବସିସାରିଲୁଣି ସମସ୍ତେ ହାଇଟି କରିଦିଅ ସମସ୍ତେ ହାଇଟି କରିଦିଅ ବଢିଆ ହେଇଛି ଦେଖିବା ପାଇଁ ଯେମିତି ଖାଇବା ପାଇଁ ସେମିତି ଟେଷ୍ଟି ପୁରା ବାବା ଏମିତି ଘରେ ବି କରିକି ଖାଆନ୍ତୁ ମସ୍ତ ଲାଗିବ ବହି ଗୁଣ୍ଡ ଚିକେନ ଗୁଡ଼ା ହେଇଛି ତ ମୁଢ଼ି ଚିକେନ ଖିଆଉଛି ତା ସାଙ୍ଗକୁ ଦେଶୀ ଚିକେନ ରେଡ଼ି ରେଡ଼ି ଚିକେନ ଚିକେନ ଗାଇସ୍ ଏବେ ଦେଖ ଆମେ ମୁଢ଼ି ବିରିୟାନୀ ହେଇଛି ହେଲା ଦେଶୀ ଚିକେନକୁ ମୁଢ଼ି ବିରିୟାନୀ ତ ଭାଇ ନଥିଲେ ନା ତ ସେଥିପାଇଁ ଆମେ ଏଇ ପାର୍ଟିଟା ପେଣ୍ଡିଂ ରଖିଥିଲୁ ତ ଭାଇ ଆଜି ଆସିଲେ ଆସିକି ଏଇଠି ଆଜି ପାର୍ଟିଟା ହେଉଛି ତ ଯେମିତି ମାନେ ଚିକେନ ବି ହେଇଛି ତ ତା ସହିତ ପିଲାମାନେ ସମସ୍ତେ ମଜାମସ୍ତି କରୁଛନ୍ତି ଭାଇମାନେ ସବୁ ରେଡ଼ି ତ ରେଡ଼ି ପୁରା ରେଡ଼ି ଚିକେନ ହେଇଛି ତ ଚିକେନ କ'ଣ ଆସିଛି ଇଏ ହେଉଛି ଚିନୁ ନାଇଁ ଚିକେନ ଚିକେନ କେଉଁଠୁ ଆଣିଲ ଚିକେନ ଅଣା ହେଇଥିଲା ବା ଦେଶୀ ଚିକେନ ଗୋଟା ହେଇଥିଲା ତାକୁ କିଣିକି ତାକୁ ଆମ ନିଜେ ସେଇ ଟୋକା ଆମର କାଟିଛି ଦେଖୁନା ଆଣିଥିଲେ ରାହୁଲ ଆମର ଗାଁ ଆଣିଥିଲେ ଗୋଟା ଚିକେନ ପୁରା ଦେଶୀ ଭାଇ ବହୁତ ମେହନତ କରୁଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭିଡ଼ିଓଟି ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ହେଇଛି ଭିଡ଼ିଓଟି ତ ଆମ ଭୋଜି ସରିଗଲା ସ୍ମଲ ଭୋଜି ଛୋଟ ଭୋଜିଟିଏ ମୁଢ଼ି ଦେଶୀ ଚିକେନ ତ ସରିଯାଇଛି ତ ଜଣେ ଖାଉଛି ଆଜି ତ ଖାଇବା ସରିବନି ବି ଆଉ ଜଣେ ଆସୁଛନ୍ତି ପରେ ଆସିଲେ ଆମର କାଳିଆ ଭାଇ କ'ଣ କି ଗଣପତି କ୍ଲବର ପ୍ରେସିଡେଣ୍ଟ ତ ସେ ମୁହଁ ଦେଖଉନି କ'ଣ ସେ ପାପ କରିଛି କି ଆଣି ସେ ମୁହଁ ଦେଖଉନି ତା ଜୀବନ ହଜମ ହଉନି ଯାଉନି ତ ଯାଉନି ଆଉ ଖାଇବା ସରିଗଲା ତ ଠିକ ଅଛି ତ ଆମ ଛୋଟ ଭୋଜି ତ ସ୍ମଲ୍ ପାର୍ଟିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ
तो चैनल टी को सब्सक्राइब जदि करना सब्सक्राइब करिया पाई भूल ना तो ठीक अच्छी रही बाय।